କାହିଁକି ନା କେବଳ ଅନ୍ୟକୁ କଷ୍ଟ ଦେବା ହିଂସା ନୁହେଁ, ନିଜକୁ ନିଜେ କଷ୍ଟ ଦେବା ବି ହେଉଛି ହିଂସା। ତେଣୁ ଆପଣ ଅନ୍ୟ କାହା ଉପରେ ଅତ୍ୟାଚାର ଯଦି ନ କରୁଛନ୍ତି ବହୁତ ଭଲ କଥା, କେବେ କରିବା କଥା ବି ନୁହଁ। କିନ୍ତୁ ଆତ୍ମିକ ଅତ୍ୟାଚାର ଆତ୍ମିକ ହିଂସା ଯେମିତି କେବେ ବି ନିଜ ଉପରେ ନ କରନ୍ତୁ, ସେଥିପାଇଁ ସବୁବେଳେ ସତର୍କ ରୁହନ୍ତୁ। କିଛି ଲୋକ ଆମକୁ ଭଲ କହନ୍ତି ଆଉ କିଛି ଲୋକ ଖରାପ, କିନ୍ତୁ ଆମେ ଯଦି ଜାଣିଛେ ଆମେ ଭଲ କାମ କରୁଛେ ଠିକ୍ ବାଟରେ ଯାଉଛେ, ତାହେଲେ ତାଙ୍କୁ କହିବାକୁ ଦିଅ ନା। ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ, ଲିଙ୍ଗରାଜ ରେଲୱେ ଷ୍ଟେସନ ପାଖରେ ବର୍ତ୍ତମାନ ଆଜି ଯେଉଁ ସକାଳେ ଯେଉଁ ମର୍ମନ୍ତୁଦ ଦୁଃଖଦ ଘଟଣା ଘଟିଛି, ଆମେ ତା ବିଷୟରେ କିଛି ସ୍ଥାନୀୟ ଲୋକଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଯେଉଁ ଯୁବ ସମାଜସେବୀ ଆଜି ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ବିଷୟରେ ସ୍ଥାନୀୟ ଲୋକ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେଇ ସ୍ଥାନୀୟ ଲୋକଙ୍କ ଠାରୁ ହିଁ ପଚାରି ବୁଝିବା। ଆପଣଙ୍କ ପରିଚୟ, ମୁଁ ଏକେ ମହାପାତ୍ର, ଆମର ସୁନ୍ଦରପଦା ଇଆର ବାସିନ୍ଦା। ତ ଏଠାକାର ଯେଉଁ ପିପୁଲ ଫର୍ ସେବାର ଯେଉଁ ଲିଡ଼ର ଆମର ଥିଲେ, ଯାହାକୁ ଆମେ ସମସ୍ତେ ଜାଣିଛୁ, ମାନେ ଅଙ୍ଗେ ଅଙ୍ଗେ ଜାଣିଛୁ ଯେ ସିଏ ବହୁତ ଲୋକଙ୍କ ପାଇଁ କରିଛନ୍ତି, ଆଉ ସେମାନେ ମାନେ ରାତି ମାନେ ରାତି ଦିନ ଏକ କରିଦେଇଛନ୍ତି ଲୋକମାନଙ୍କୁ ସାହାଯ୍ୟ କରିବାରେ। ଆଉ ଦ୍ୱିତୀୟ କଥା, ସିଏ ଯେହେତୁ ଲିଡ଼ର ଥିଲେ ସେ ବଞ୍ଚିବାର ଆଶା ବିଶ୍ୱାସ ଲୋକଙ୍କ ଭିତରେ ଜଗେଇଛନ୍ତି, ମାନେ ତିଆରି କରିଛନ୍ତି। ସିଏ ଏମିତି କାମ କରିଥିଲେ ଆମେ ଆଶା କରୁନୁ, ଆମେ ଚାହୁଁଛୁ ଏହାର ଆଇନ ଅନୁଯାୟୀ ତଦନ୍ତ କରାଯାଉ ଆଉ ତାଙ୍କୁ ଠିକ୍ ନ୍ୟାୟ ମିଳୁ ବୋଲି। ଧନ୍ୟବାଦ। ମୋ କ୍ୟାମେରାମ୍ୟାନ୍ ଶୁଭଙ୍କ ସହିତ ପ୍ରଭଞ୍ଜନ ପରିଜା, ଇଣ୍ଡୋ ନ୍ୟୁଜ୍, ଭୁବନେଶ୍ୱର। ଭାଇ ତ ଲାଇଟ୍ ଲିଭିଂ ହେଲା।